ଆଜି ବନେଇବା ଶିମ୍ବରେ ଗୋଟେ ରେସିପି। ଆମ ବାଲକୋନି ଗାର୍ଡ଼େନରେ ଏଇ ବର୍ଷର ପ୍ରଥମ ଶିମ୍ବ ହେବା ଆରମ୍ଭ ହେଇଗଲାଣି। ମୁଁ ତ ଦେଖିକି ବହୁତ ଖୁସି ହେଇଗଲି। ତ ଭାବିଲି ଶିମ୍ବରେ ଗୋଟେ ରେସିପି ବନେଇବା। ତ ମୁଁ କ'ଣ କଲି? ଶିମ୍ବକୁ ତୋଳି ଆଣିଲି। ଶିମ୍ବକୁ କ'ଣ କଲି? କାଟିଦେଲି। ମଝିରୁ ଶିରାକୁ କାଢ଼ି ତାକୁ ଦୁଇ ପିସ୍ ଲେଖେ କରି କାଟିଦେଲି। ଆଳୁ ମଧ୍ୟ ପକେଇଥିଲି। ତ ଶିମ୍ବ ଆଳୁ ରାଇ ବନେଇବି ମୁଁ। ତ ଭଲସେ କ୍ଲିନ୍ କରିକି ଧୋଇଦେଲି। ସୋରିଷ ମସଲା ପ୍ରସ୍ତୁତ କରିଦେଲି। ରାଇରେ ତ ସୋରିଷ ମସଲା। ସୋରିଷ ମସଲା ପାଇଁ ନେଇଥିଲି 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଟିକେ ପିଆଜ। ତାକୁ ଭଲସେ ଫାଇନ୍ ପେଷ୍ଟ କରିଦେଲି। ଏପଟେ ପିଆଜ ଟିକେ ଅଲଗା କାଟି ଦେଇଥିଲି, କଞ୍ଚା ଲଙ୍କା ବି କାଟିଥିଲି, ଟମାଟୋକୁ ଲମ୍ବା ଲମ୍ବା କରି କାଟିଥିଲି। କଡ଼େଇ ଗରମ କରିଦେଲି। ସୋରିଷ ତେଲ ୟୁଜ୍ କରିଛି ଏଗେନ୍। ସୋରିଷ ତେଲ ତ ବହୁତ ଟେଷ୍ଟ ଲାଗେ। ତାପରେ ପଞ୍ଚ ଫୁଟଣ କରିଦେଲି। କଞ୍ଚା ଲଙ୍କାଟେ ପକେଇକି ପିଆଜକୁ ବଢ଼ିଆ ସେ ଭାଜିଦେଲି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି, ବଢ଼ିଆ କଲର୍ ଆସିବ। ତାପରେ ଆଳୁ ପକେଇକି ବି ଭାଜିଦେଲି। ଆଳୁଟା ସିଝିବା ପାଇଁ ସମୟ ଲାଗିବ ନା, ସେଥିପାଇଁ। ଆଳୁ ଯେମିତି ଭାଜି ହେଇଗଲା, ଶିମ୍ବ ତା ଉପରେ ପକେଇଦେଲି। ଶିମ୍ବ ଆଳୁ ଭଲ ଭାବରେ ଭାଜିଦେଲି। ତା ଉପରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଛେ, ସୋରିଷ ମସଲା ଆଡ଼୍ କରିଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଦେବେ। ଆଉ କିଛି ମସଲା ଆଡ଼୍ କରିବା ଦରକାର ନାହିଁ। ସୋରିଷ ମସଲାର ହିଁ ଟେଷ୍ଟ ବହୁତ ବଢ଼ିଆ ଥାଏ। ତାକୁ ଟିକେ କଷିଦେବା। ତା ଦେହରେ ଟିକେ ଟିକେ ପାଣି ଦେଇ ଦେଉଥିବା, କାରଣ ସୋରିଷ ମସଲାଟା ଖାଲିରେ କଷିଲେ କୁହନ୍ତି କି ପିତା ଲାଗେ। ତାପରେ କ'ଣ କରିବେ ନା, ପାଣି ଦେଇଦେବେ। ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବେ। ଆଳୁ ଦେଖିବେ ଯେମିତି ସିଝିଗଲା, ତା ଦେହରେ ଟମାଟୋ ଆଡ଼୍ କରିଦେବେ, ଟମାଟୋ, କଞ୍ଚା ଲଙ୍କା। କାରଣ ଟମାଟୋ, କଞ୍ଚା ଲଙ୍କା ପକାଇଦେଲା ପରେ, ମାନେ ସ୍ପେଶାଲି ଟମାଟୋ ପକାଇଲା ପରେ ଆଳୁ ଶିମ୍ବ ଆଉ ସିଝିବନି। ତା ପୂର୍ବରୁ ହିଁ ଶିମ୍ବ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ି ଦେଇଥିବେ। ତାପରେ ପାଣି ହାଲକା ମରିଗଲେ ଉପରେ ଧନିଆ ପତ୍ର ପକାଇଦେବେ। ବାସ୍, ରେଡ଼ି ହେଇଗଲା ଶିମ୍ବ ଆଳୁ ରାଇ। ସିରିୟସଲି ବହୁତ ହି ଟେଷ୍ଟି ହେଇଥିଲା। ଥରେ ଏମିତି ବନେଇକି ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।